ପୋଲିସର କର୍ତ୍ତବ୍ୟ କ'ଣ ଆପଣ ମତେ ଟିକେ ବୁଝେଇଲେ? ଇଣ୍ଟେଲିଜେନ୍ସ ଫେଲିଓର କେମିତି ହେଲା ଆଜ୍ଞା? ଦୁଇ ତିନି ଦିନ ଆଜ୍ଞା ଶୁଣନ୍ତୁ, ଦୁଇ ତିନି ଦିନ ହବ ଆମର ବିଜେଡିର ସ୍ପୋକ୍ ପର୍ସନ ମାନେ ବାରମ୍ବାର କହି ଆସୁଥିଲେ ଯେ ବିଜେପିର ଯୁବ ମୋର୍ଚ୍ଚା ମାନଙ୍କର ଏମିତି ଗୋଟେ ଇଣ୍ଟେନସନ ଅଛି ଯେ ସେମାନେ ଆଗାମୀ ଦିନରେ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ଗୋଟିଏ ପ୍ରତିବାଦ କରିବେ, ଏବଂ ସେଇଥିପାଇଁ ଆପଣମାନେ ଜାଣିଥିବେ ଯେ କାଲି କେତେ ପ୍ଲାଟୁନ୍ ପୋଲିସ ଏଠାରେ ମୁତୟନ କରାଯାଇଥିଲା। ଏଥିପାଇଁ ମୁତୟନ କରାଯାଇଥିଲା କାରଣ ବିଧାନସଭା ହେଉଛି ଗୋଟିଏ ମାନେ ଏଭଳି ଗୃହ ଯାହାର ଗାରିମା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, ଏବଂ ସେଠିକୁ ଯଦି ଧସେଇକି ପଶିକିରି ଆମର ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କ ଉପରେ ଯଦି ଆକ୍ରମଣ ହୋଇଥାନ୍ତା କଥାଟା କେତେ ଅଡୁଆ ହୋଇଥାନ୍ତା, କେତେ ଖରାପ ହୋଇଥାନ୍ତା। ସେଇଥିପାଇଁ ହିଁ ପୋଲିସ ବନ୍ଧୁମାନେ ତାଙ୍କର ଡ୍ୟୁଟି କରୁଥିଲେ, ଏବଂ ସେମାନେ ଧୈର୍ଯ୍ୟର ସହିତ ଆପଣ ଦେଖିଥିବେ ଭିଜୁଆଲରେ ବି ଥିଲା ଯେତେ ମାନେ ଠେଲାପେଲା ସତ୍ତ୍ୱେ ମଧ୍ୟ ସେମାନେ ନିଜର ଧୈର୍ଯ୍ୟ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସିଚୁଏସନ୍ ଏମିତି କଲେ ଯୁବମୋର୍ଚ୍ଚାର ବନ୍ଧୁମାନେ ଯେ ଯେମିତି ଆମେ ଆସିଛୁ ମାନେ ଆକ୍ରମଣ କରିବୁ, ଆଟାକ୍ କରିବୁ, ଏବଂ ଆପଣ ଆମକୁ ଅଟକେଇଲେ ତାକୁ ଆମେ ଗୋଟେ ଭିନ୍ନ ରୂପ ଦେବୁ। ଏଇଟା ହିଁ ଥିଲା ଆଜ୍ଞା ତାଙ୍କର ଉଦ୍ଦେଶ୍ୟ। ପୋଲିସ ଠିକ କରିଛି କି ଯୁବମୋର୍ଚ୍ଚା ବନ୍ଧୁମାନେ ଭୁଲ କରିଛନ୍ତି ଆମେ କହୁନୁ, ଆମ ପ୍ରସଙ୍ଗ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆମର ପ୍ରସଙ୍ଗ ହେଲା ଯେ ଯିଏ ମାଡ଼ ଖାଇଛନ୍ତି, ଯିଏ ଅଟକେଇଛନ୍ତି, ବା ଯିଏ ଆନ୍ଦୋଳନ କରିଛନ୍ତି, ବା ଯିଏ ନିଜ ଡ୍ୟୁଟି କରୁଛନ୍ତି, ସମସ୍ତେ କିଏ? ଆମ ଭିତରୁ ଜଣେ, ସମସ୍ତେ ଓଡ଼ିଆ ଭାଇଟିଏ ବା ଭଉଣୀଟିଏ। ଆମେ ସେଇ କଥା କହିବାକୁ ଚାହୁଁଛୁ ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ରାଜନୈତିକ ଚରିତ୍ର ମାନେ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ୟୁଜ୍ ହେଉଛନ୍ତି, ସେମାନେ ବି ଏଥିରୁ ବିରତ ରୁହନ୍ତୁ, ଏବଂ ଆଗାମୀ ଦିନରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି କାମ ଯେମିତି ନ ହଉ ଯେଉଁଥିରେ କି ଆମ ନାଁ ପଡୁ, ସେଇଥିପାଇଁ ସେଇଥିରୁ ବିରତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଜ୍ଞା, ପୋଲିସର କର୍ତ୍ତବ୍ୟ କ'ଣ ଆପଣ ମତେ ଟିକେ ବୁଝେଇଲେ? ଆପଣଙ୍କୁ ମୁଁ ଏବେ ଆଟାକ୍ କରିବି, ଆପଣଙ୍କର ମାନେ ଆପଣ କ'ଣ କରିବେ? ଆପଣ କ୍ୟାମେରା ଆଗକୁ ଆସିକି କହିଲେ ଟିକେ।